ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଶେଷ ହୋଇଛି। 4,76,074 ଜଣ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ପ୍ରଥମ ପର୍ଯ୍ୟାୟ ନାମଲେଖାର ପ୍ରଥମ ମେଧା ତାଲିକା ଆସନ୍ତା 20 ତାରିଖରେ ପ୍ରକାଶ ପାଇବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଶିକ୍ଷାର୍ଥୀମାନେ ମନୋନୀତ ଉଚ୍ଚ ମାଧ୍ୟମିକ ସ୍କୁଲର ନାମଲେଖା ତଥ୍ୟ ହ୍ୱାଟ୍ସଆପ୍ କିମ୍ବା SMS ମାଧ୍ୟମରେ ପାଇବେ। ନାମଲେଖା ପାଇଁ ମନୋନୀତ ଶିକ୍ଷାର୍ଥୀ ନିଜର ଇଣ୍ଟିମେସନ ଲେଟର ସାମ୍ସ ପୋର୍ଟାଲରୁ ଡାଉନଲୋଡ କରିପାରିବେ। ପରେ ମନୋନୀତ କଲେଜରେ 22 ରୁ 27 ତାରିଖରେ ନାମ ଲେଖାଇବେ। ପ୍ରଥମ ମେଧା ତାଲିକା ନାମଲେଖା ପରେ ଯଦି କୌଣସି ପ୍ରାର୍ଥୀ ଯୁକ୍ତ 2 ର ନିମ୍ନ ପସନ୍ଦ କଲେଜରେ ମନୋନୀତ ହୋଇଛନ୍ତି ମାତ୍ର ଉଚ୍ଚ ପସନ୍ଦ କଲେଜରେ ଅଧ୍ୟୟନ କରିବାକୁ ଇଚ୍ଛା କରୁଛନ୍ତି ସ୍ଲାଇଡ୍ ଅପ୍ କରିପାରିବେ। 22 ରୁ 30 ତାରିଖ ମଧ୍ୟରେ ଏହାକୁ ସାମ୍ସ ୱେବସାଇଟ ମାଧ୍ୟମରେ କରିବେ। एने समस्त हायर सेकेंडरी स्कूल कर्तृपक्षों निर्देशावली जारी कराଯାଇଛି। अगस्त 1 रु पाठपढ़ा आरंभ हो। सूचनायोग्य चलित वर्ष साम्स पोर्टाल जरिया समुदाय 5,48,313 सीट पर नाम लेखा है। बर्तमान जहाँ भी किसी नुआ सूचना आसी मुझे जन सारी वीडियो को शेयर कर समस्त पाखे अपडेट को पहुंचे दिंतु।